partner Ocean Live. IT partner Auditech System Private Limited. Replacement partner Kanchalanka.com. Outdoor partner 360techview.com, ProMSG.com and OWOshop.com. ସାମାଜିକ ନ୍ୟାୟ ଆଲୋଚନା ଚକ୍ର ତ ଇଏ ଗୋଟେ ସମତାଭିତ୍ତିକ ସମାଜ ପ୍ରତିଷ୍ଠା କରିବା ଯେଉଁ ଆଭିମୁଖ୍ୟ ଏବଂ ସମାଜରେ ଯେଉଁ ଅତ୍ୟାଚାର ହେଉଛି, ଧର୍ଷଣ ହେଉଛି, ଲୁଣ୍ଠନ ହେଉଛି, ଗଣବଳାତ୍କାର ଶିକାର ହେଉଛନ୍ତି ଆମର ବାଳିକାମାନେ, ମାଆମାନେ, ଭଉଣୀମାନେ, ତା ବିରୁଦ୍ଧରେ ଲଢ଼ିବା ପାଇଁ ଆଜି ଆଲୋଚନା ଚକ୍ର କ'ଣ ପଦକ୍ଷେପ ନେଲେ ଆମେ ଯେଉଁମାନେ ଅନ୍ୟାୟ ଶିକାର ହେଉଛନ୍ତି ସେମାନଙ୍କୁ ଆମେ ଜଷ୍ଟିସ୍ ଦେଇପାରିବା ଏବଂ ଗୋଟିଏ ସୋସିଆଲ୍ ଡେମୋକ୍ରାସି ଓଡ଼ିଶାରେ କେମିତି ପ୍ରତିଷ୍ଠା ହୋଇପାରିବ ତାକୁ ନେଇକରି ଆଲୋଚନା ଚକ୍ର ନାଇଁ କୁନ୍ଦୁଲି ପୀଡ଼ିତାଙ୍କ ପାଇଁ ନ୍ୟାୟ ପାଇଁ ଆନ୍ଦୋଳନ କଲୁ ଏବଂ ସବୁ ପ୍ରକାର ବିକ୍ଷୋଭ କଲୁ ବାହାରେ ଏବଂ ମାନେ ଆଇନର ମାନେ ଦ୍ୱାରସ୍ଥ ମଧ୍ୟ ହେଲୁ, କିନ୍ତୁ ନ୍ୟାୟ ମିଳିଲା ନାହିଁ ଏବଂ ତାର ପ୍ରତିବାଦରେ ମୁଁ ରାଜ୍ୟ ସରକାରଙ୍କୁ ଦାୟୀ କରିକି ମୋର ବିଧାୟକ ପଦରୁ ଇସ୍ତଫା ଦେଲି ଏବଂ ମୁଁ ଆଶା କରୁଛି ମୋର ବିଧାୟକ ପଦରୁ ଇସ୍ତଫା ଓଡ଼ିଶାରେ ଯୁବକ ଯୁବତୀମାନଙ୍କ ଭିତରେ ଏକ ଜାଗରଣ ସୃଷ୍ଟି କରିବ, ଅଭିଭାବକମାନଙ୍କ ଭିତରେ ଏବଂ ସମସ୍ତଙ୍କ ଭିତରେ ଗୋଟେ ଜାଗରଣ ସୃଷ୍ଟି କରିବ। ଆଗକୁ ଏଇଭଳି ଘଟଣା ଘଟିଲେ ସମସ୍ତେ ରାଜରାସ୍ତାକୁ ଆସିବେ ଏବଂ ନ୍ୟାୟ ପାଇଁ, ହକ୍ ପାଇଁ, ଜଷ୍ଟିସ୍ ପାଇଁ ଲଢ଼େଇ କରିବେ। ଯେଉଁ ସେମିନାରଟି କରାହେଇଥିଲା ଏ ବହୁ ସଂଖ୍ୟାରେ ଲୋକେ ବିଭିନ୍ନ ଜାଗାରୁ ଆସିଛନ୍ତି ଏବଂ ଅନେକ ସମୟ ଦେଖାଗଲା ଯେ ଏତେ ଲୋକ ଆସିଛନ୍ତି ଯେଉଁଥିରେ କି ସେମାନଙ୍କର ଜାଗା ବି ମିଳୁନାହିଁ ଏବଂ ଏ ଉତ୍ସାହ ଉଦ୍ଦୀପନାର ଭିତରେ ଏ ଯେଉଁ ସେମିନାର ଆରମ୍ଭ ହୋଇଛି ଏବଂ ବିଭିନ୍ନ ରାଜନୈତିକ ଦଳର ନେତୃବୃନ୍ଦ ଏଠିକି ଆସିଥିଲେ ଏବଂ ଚର୍ଚ୍ଚା ମୌଳିକ କଥା ହେଲା ଯେ ରାଜ୍ୟରେ ଦଳିତ ଆଦିବାସୀ ଏବଂ ପଛୁଆ ବର୍ଗର ଲୋକଙ୍କର ସମସ୍ୟା, ସଂଖ୍ୟାଲଘୁମାନଙ୍କର ସମସ୍ୟା, ତାକୁ ନେଇ ଆଲୋଚନା ଚକ୍ର ହେଉଛି ଏବଂ ବିଶେଷ କରି ରାଜନୈତିକ କ୍ଷମତା। ଏ ବର୍ଗ ସମୁଦାୟ ଲୋକ ସଂଖ୍ୟାର 94 ଭାଗ ଏବଂ ସେହି ବର୍ଗର ଲୋକଙ୍କୁ ନ୍ୟାୟ ଦେବା ପାଇଁ ଏବଂ ରାଜନୈତିକ ଅଧିକାର ଦେବା ପାଇଁ ଏ ଯେଉଁ ଲଢ଼େଇ ବା ସଂଗ୍ରାମ ଆରମ୍ଭ କରିଛନ୍ତି ଏବଂ ଇଏ ତ ଆରମ୍ଭ ହୋଇଛି, ତାପରେ ସେ ରାଜ୍ୟର ବିଭିନ୍ନ ଜାଗାରେ ସଭା ସମିତି କରିବେ ଏବଂ 6 ଡିସେମ୍ବରରେ ବହୁ ସଂଖ୍ୟାରେ ଲୋକଙ୍କୁ ଭୁବନେଶ୍ୱରରେ ଏକତ୍ରିତ କରିବେ ଆମ୍ବେଦକରଙ୍କର ତିରୋଧାନ ଦିବସରେ। ମୁଁ ଭାବୁଛି
ଜନଚେତନା ସୃଷ୍ଟି କରିବା, ତାଙ୍କର ଅଧିକାର ସମ୍ପର୍କରେ ତାଙ୍କ ଭିତରେ ଆତ୍ମବିଶ୍ୱାସ ବଢ଼େଇବା, ଏ ଯେଉଁ ଉଦ୍ୟମ ଆରମ୍ଭ ହୋଇଛି, ଏବଂ ବିଶେଷ କରି କୃଷ୍ଣ ସାଗରିଆ ଯେଉଁ କଜ୍ରେ ବିଧାନସଭାରୁ ଇସ୍ତଫା ଦେଲେ ତାଙ୍କ ପ୍ରତି ଧନ୍ୟବାଦ ଦେବା ତାଙ୍କୁ, ଏବଂ ଏ ଦିଗରେ ଏ କଥାକୁ ଲୋକଙ୍କ ନିକଟରେ କେମିତି ପହଞ୍ଚି ପାରିବ, ଏହାର ଥିଲା ମୁଖ୍ୟ ଉଦ୍ଦେଶ୍ୟ। ମୁଁ ଭାବୁଛି ସେ ଉଦ୍ଦେଶ୍ୟ ଆଜିର ସେମିନାର ଖୁବ୍ ସଫଳ ହୋଇଛି। ବହୁ ବକ୍ତା, ବହୁ ଲୋକ, ବହୁ ନେତା ତାଙ୍କର ମନ୍ତବ୍ୟ ରଖିଛନ୍ତି ଏବଂ ଏ ଦିଗରେ ତାଙ୍କର ସମର୍ଥନ ଜଣାଇଥିବାରୁ ମୁଁ ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି।